ରାଜନୀତିରେ ଏଣ୍ଟ୍ରି କରିବେ ଇଶା ଗୁପ୍ତା। ବଲିଉଡରେ ଜଲବା ଦେଖେଇବା ପରେ ଏବେ ରାଜନୀତିରେ କରିବେ କ୍ୟାରିୟର। ତେବେ ରାଜନୀତିରେ ଇଶାଙ୍କ ଜାଦୁ ଚାଲିବ ନା ନାହିଁ? ନିର୍ବାଚନକୁ କ'ଣ ସତରେ ଓହ୍ଲେଇବେ ଇଶା? ବଲିଉଡରେ ନିଜ ଜଲବା ଦେଖେଇବା ପରେ ଏବେ ରାଜନୀତିରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ସୁନ୍ଦରୀ ମଡେଲ ତଥା ବଲିଉଡର ହଟ୍ ଅଭିନେତ୍ରୀ ଇଶା ଗୁପ୍ତା। ସେ ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ଗତକାଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ କଥାଟା କେତେ ଦୂର ସତ ତାହା 2024 ନିର୍ବାଚନ ବେଳକୁ ଜଣାପଡ଼ିବ। ବଲିଉଡରେ ସେତେ ହିଟ୍ ହୋଇନଥିଲେ ବି ତାଙ୍କର ଫ୍ୟାନ୍ ଫଲୋଅର୍ସ ଖୁବ୍ ଅଧିକା। କେହି କେହି ତାଙ୍କୁ ହଲିଉଡର ଆଞ୍ଜେଲିନା ଜୁଲିଙ୍କ ସହ କମ୍ପେୟାର କରିଥାନ୍ତି, କାରଣ ପ୍ରାୟତଃ ଦେଖିବାକୁ ଦୁଇ ଜଣ ସେମ୍। ଇଶା ରାଜନୀତିରେ ପାଦ ଦେବେ ବୋଲି ଏବେ ସବୁଠି ଚର୍ଚ୍ଚା। ତେବେ ବଲିଉଡରେ ଅଭିନେତା ଅଭିନେତ୍ରୀ ରାଜନୀତିରେ କ୍ୟାରିୟର କରିବା କିଛି ନୂଆ କଥା ନୁହେଁ। ହେମା ମାଲିନୀଙ୍କ ଠାରୁ ଆରମ୍ଭ କରି ଜୟା ବଚ୍ଚନ, ଜୟାପ୍ରଦା, ସନି ଦିୱଲ, ଗୋବିନ୍ଦାଙ୍କ ପର୍ଯ୍ୟନ୍ତ ସମସ୍ତେ ରାଜନୀତିରେ ନିଜ ନିଜର କ୍ୟାରିୟର କରିଛନ୍ତି। ବଲିଉଡର ସୁନ୍ଦରୀ ଅଭିନେତ୍ରୀ ନୁସରତ ଜାହାନ ଟିଏମ୍ସି ସାଂସଦ ଭାବେ ଏବେ ପଲିଟିକ୍ସରେ ସେକେଣ୍ଡ ଇନିଂସ ଖେଳୁଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ତରଫରୁ ଗତ ସୋମବାର ହୋଇଥିବା ବୈଠକରେ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହାପରେ ଅଭିନେତ୍ରୀ ଇଶା ଗୁପ୍ତା ନୂଆ ସଂସଦ ଭବନ ପହଞ୍ଚିଥିଲେ। ସେଠାରେ ସେ ରାଜନୀତିରେ ପ୍ରବେଶ କରିବା ସହ ଆଗାମୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ତେବେ ତାଙ୍କ ସାଥିରେ ଥିଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତ। ଇଶା ଗୁପ୍ତା ଏବେ ନୂଆ ସଂସଦ ଭବନରେ ପହଞ୍ଚିଥିଲେ। ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ମିଳିବା ପରେ ସେ ନିଜ ମନକଥା କହିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଶକ୍ତିକରଣକୁ ନେଇ ବହୁତ ଭଲ କାମ କରିଛନ୍ତି। ଏହା ଦେଶର ମହିଳାମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ। ଏହି ବିଲ୍ ମହିଳାମାନଙ୍କ ଭିତରେ ନୂଆ ଉତ୍ସାହ ଭରିଦେବ ଓ ସେମାନଙ୍କୁ ସମାନ ଅଧିକାର ଦେବାରେ ସହାୟକ ହେବ। ଏହି କ୍ରମରେ ମିଡିଆ ପ୍ରତିନିଧିମାନେ ତାଙ୍କୁ ଆଗାମୀ ନିର୍ବାଚନ ଲଢ଼ିବେ କି ବୋଲି ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ସେ କହିଛନ୍ତି କି ନିଶ୍ଚିତ ଭାବେ ଆଗାମୀ ନିର୍ବାଚନ ଲଢ଼ିବି, ହେଲେ ଦେଖିବାକୁ ବାକି ରହିଲା କି ଏହି ଅଭିନେତ୍ରୀ କେବେ ଓ କେଉଁ ଆସନରୁ ନିର୍ବାଚନ ଲଢୁଛନ୍ତି। ସୂଚନା ଥାଉ କି ଇଶା ଗୁପ୍ତା ଏବେ ତାଙ୍କ ନୂଆ ଗୀତକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ବିଗ୍ ବସ୍ ଓଟିଟି 2ର ବିଜେତା ଏଲଭିସ୍ ଯାଦବଙ୍କ ସହ ନଜର ଆସିବେ। ସେହିଭଳି ଆକ୍ଟିଂ ବ୍ୟତୀତ ସେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।